କେନ୍ଦୁଝରରେ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଠିକ୍ ପରଦିନ ହରିଶୟନ ଏକାଦଶୀ ଦିନ ସୁନାବେଶ ହୋଇଥାଏ। କେନ୍ଦୁଝର ଗଡ଼ଯାତ୍ରା ବଳଦେବ ଜୀଉଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରଖାଯାଇଥିବା ସୁନା ରୂପା ଅଳଙ୍କାର ପ୍ରଭୁ ବଳଦେବଙ୍କର ରହିଛି। ସେଥିରୁ ଅଳଙ୍କାର କଡ଼ା ସୁରକ୍ଷା ବ୍ୟବସ୍ଥାରେ ଅଣାଯାଇ ପ୍ରଭୁମାନଙ୍କ ପାଖେ ସୁନାବେଶରେ ଲାଗି କରାଯାଇଥିଲା। ସୁନା ମୁକୁଟ, ହାତ, ଗୋଡ଼, ମାଳି, ବାହୁଟି, ଅଣ୍ଟା ସୂତା ଆଦି ପ୍ରାଚୀନ ଅଳଙ୍କାର ବ୍ୟବହାର ହୋଇଥିଲା। ସେବାୟତମାନେ ନିଷ୍ଠାର ସହ ଅଳଙ୍କାର ସଜେଇଥିଲେ। ରଥ ଉପରେ ସୁନାବେଶ ଦେଖିବାକୁ ହଜାର ହଜାର ଭକ୍ତ କେନ୍ଦୁଝର ବଡ଼ ଦାଣ୍ଡକୁ ଛୁଟି ଆସିଥିଲେ। ବାହୁଡ଼ା ଯାତ୍ରା ସରିବା ପରେ ରାତାରାତି ଶ୍ରୀ ବଳଦେବଜୀଉ ମନ୍ଦିର ସାମ୍ନାରେ ବ୍ୟାରିକେଟିଂ ପ୍ରଶାସନ ପକ୍ଷରୁ କରିଦିଆଯାଇଥିଲା। ତେଣୁ ସାଧାରଣ ଭକ୍ତମାନେ ରଥ ପରିକ୍ରମା କରି ସୁନାବେଶରେ ସଜ୍ଜିତ ଦିଅମାନଙ୍କୁ ଦର୍ଶନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ବଡ଼ ଦାଣ୍ଡରେ ଭକ୍ତଙ୍କୁ ସେବା ଯୋଗାଇ ଦେଉଥିଲେ। ରଥ ବେଞ୍ଚ କ୍ଲବ ପକ୍ଷରୁ କେନ୍ଦୁଝର ପ୍ରସିଦ୍ଧ କର୍ପୂର କଳିତାଟ ଭୋଗ ଭକ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ସେହିପରି ଗୋପାଳ ଜିଉ ମଠ ଓ ବୁଲେଟ୍ କ୍ଲବ ତରଫରୁ ରସଗୋଲା ଭୋଗ ବଣ୍ଟନ କରାଯାଇଥିଲା। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସଦର ଉପଜିଲ୍ଲାପାଳ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲେ। ମୋଟାମୋଟି ଭଲରେ ଏଥର ସବୁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ବୟୋଜ୍ୟେଷ୍ଠ ଲୋକମାନେ ଚାଲି ଚାଲି ଆସି ନ ପାରି ଦୁଃଖ ପ୍ରକାଶ କରିଥିଲେ। ତେଣୁ ପ୍ରଶାସନ ଆଗାମୀ ଦିନରେ ବରିଷ୍ଠ ନାଗରିକଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେମାନେ ଅନୁରୋଧ କରିଛନ୍ତି। ସୁନାବେଶ ପାଇଁ ଆକ୍ଚୁଆଲି 15 ପ୍ଲାଟୁନ୍ ଫୋର୍ସେସ୍ର ଡିପ୍ଲୟ କରାହୋଇଛି। ତା ସହିତ ପାଖାପାଖି 30 ଜଣ ଅଫିସର୍ସ ଅଛନ୍ତି, DSP 7 ଜଣ ଅଛନ୍ତି, ଆଡ଼ିସନାଲ୍ SP, ଆଉ ଟ୍ରାଫିକ୍ର ବିଭିନ୍ନ ଜାଗାରେ ବ୍ୟବସ୍ଥା କରାହୋଇଛି। ଚାରିଦିଗରେ 4 ଜାଗାରେ ଟ୍ରାଫିକ୍ର ବ୍ୟବସ୍ଥା କରାହୋଇଛି ଏବଂ ପ୍ରାୟ 200-300 ମିଟର ଦୂରରେ ଟ୍ରାଫିକ୍ ଗୁଡ଼ିକ କରାହୋଇଛି, ପାର୍କିଂ ଗୁଡ଼ିକ। ଆଉ ତେଣୁ ବିଭିନ୍ନ ଟ୍ରାଫିକ୍ର ବି ବ୍ୟବସ୍ଥା ବହୁତ ଭଲ ଭାବେ ହୋଇଛି। ଗତ ରଥରେ ବି ଏବଂ ଆମର ବାହୁଡ଼ାରେ ବି ଯେହେତୁ ଆମର ଗୋଟେ ମହିଳାମାନଙ୍କର ସ୍ୱତନ୍ତ୍ର ଦୌଡ଼ିର ବ୍ୟବସ୍ଥା କରାହୋଇଥିଲା, ତେଣୁ ବହୁତ ଜନଗହଳି ହୋଇଥିଲା। ଆଜି ବି ଆମେ ଆଶା କରୁଛୁ ସୁନାବେଶ ପାଇଁ ବହୁତ ଜାଗାରୁ ବହୁତ ଲୋକ ଆସିବେ, ସମାଗମ ହେବ, ଆଉ ଚାରିଆଡ଼େ ପୋଲିସ ଫୋର୍ସେସ୍ର ଡିପ୍ଲୟ କରାହୋଇଛି, ତେଣୁ ବହୁତ ସୁରୁଖୁରୁରେ ବହୁତ ଶୃଙ୍ଖଳିତ ଭାବରେ ଏହା ପାଳନ ହେବ ବୋଲି ଆମେ ଆଶା କରୁଛୁ। ଆଜି ପାଗ ଭଲ ଅଛି, କେତେ ଲୋକ ହେବାର ଅନୁମାନ ଅଛି? ଆଜି ପାଗ ବହୁତ ଭଲ ହୋଇଛି, ଗତକାଲି ଠାରୁ ବି ଆଜି ତାଠାରୁ ଦ୍ୱିଗୁଣା ଲୋକ ହେବାର ଭକ୍ତ ହେବାର ସମ୍ଭାବନା ରହିଛି। ଆଜି ଆମର ପବିତ୍ର ବାହୁଡ଼ା ଯାତ୍ରା ପରେ ଆଜି ଆମ ଶ୍ରୀ ବଳଦେବଜୀଙ୍କର ସୁନାବେଶ ଆୟୋଜନ ହେଉଛି। ପ୍ରତିବର୍ଷ ଯେଉଁଭଳିଆ ସୁନାବେଶ ଆୟୋଜନ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳିଆ ଆୟୋଜନ କରାଯାଇଛି। ଆମର ପ୍ରତିବର୍ଷ ଯାହା ସୁନା ଲାଗୁଥିଲା, ଗହଣା ଯାହା ଲାଗୁଥିଲା, ଅର୍ଣ୍ଣାମେଣ୍ଟ ଲାଗୁଥିଲା, ଏହି ବର୍ଷ ମଧ୍ୟ କୌଣସି ପରିମାଣ କମାଯାଇନି, ସେତିକି ହିଁ ଲାଗିଛି। ଏବଂ ଆମେ ମଧ୍ୟ ଆଡ଼୍ ବି କରିନୁ, ସେଥିପାଇଁ ଯାହା ଘଟଣାରେ ଲାଗି ଆସୁଛୁ ଏ ବର୍ଷ ମଧ୍ୟ ସେତିକି ଲାଗୁଛି। ସେଥିପାଇଁ ଆମେ ଭକ୍ତମାନଙ୍କ ଦର୍ଶନ ପାଇଁ 4:00 ଆଜି ସମୟ ରଖିଛୁ, ତ 4:00 ସମୟ ଏବଂ ତାର ଶେଷ ପର୍ଯ୍ୟାୟ 10:00 ଫିକ୍ସ କରିଛୁ। ଆମେ ଦେଖିବୁ ଯଦି ଭକ୍ତମାନଙ୍କର ସ୍ଥିତି ଅଛି ଏବଂ ଆଜି ଯେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ସେଇଥିପାଇଁ ଆପଣମାନେ ଦେଖୁଛନ୍ତି ବ୍ୟାରିକେଡିଂ କରାଯାଇଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଏଣ୍ଟାୟର ବଡ଼ଦାଣ୍ଡ ସହିତ ଆଜି ରଥ ଉପରେ ବି CCTVର ବ୍ୟବସ୍ଥା କରାଯାଇଛି। ଆମର ସିନିୟର ଅଫିସରମାନେ ମଧ୍ୟ ଏଇଟାକୁ ତଦାରଖ କରୁଛନ୍ତି। ଭାବୁଛୁ ବହୁତ ସ୍ମୁଥଲି ଦର୍ଶନ କରାଯାଇପାରିବ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।